ମୃତ୍ୟୁମୁଖରୁ ବଞ୍ଚିଗଲେ ବୟସ୍କ ବ୍ୟକ୍ତି, ଟ୍ରେନ୍ ଟ୍ରାକ୍ରୁ ଜୀବନ ବଞ୍ଚାଇଲା ଚାଳକ। ସେଣ୍ଟ୍ରାଲ ମୁମ୍ବାଇର ଘଟଣା। ମୃତ୍ୟୁକୁ କେହି ଦେଖି ନାହାନ୍ତି। ଯେ ମୃତ୍ୟୁ ପାଖକୁ ଯାଇଛି ତା ପାଖକୁ ଜୀବନ ଚାଲିଯାଇଛି। କିନ୍ତୁ ମୃତ୍ୟୁ ପାଖକୁ ଯାଇ ଜୀବନ୍ତ ଫେରି ଆସିବା ଭଳି ଘଟଣା କେବଳ ଫିଲ୍ମ କିମ୍ବା କାହାଣୀରେ ଘଟେ। କାରଣ ସେଠି ଲେଖକ କିମ୍ବା ନିର୍ଦ୍ଦେଶକ ଇସାରାରେ ଚରିତ୍ରମାନେ ନିଜ ଭୂମିକା ତୁଲାନ୍ତି। ସତ ସତିକା ଜୀବନରେ ଜଣେ ଲେଖକ ଅଛନ୍ତି, ଜଣେ ନିର୍ଦ୍ଦେଶକ ଅଛନ୍ତି, ଯାହାଙ୍କ ବିନା ଇସାରାରେ କିମ୍ବା ଇଚ୍ଛାରେ କିଛି ବି ଘଟେ ନାହିଁ। ସିଏ ମୃତ୍ୟୁ ବି ହେଉନା କାହିଁକି? ସେଥିପାଇଁ ଓଡ଼ିଆରେ କହନ୍ତି, ରକେ ହରି ତ ମାରେ କିଏ? ଯେମିତି ଏକ ଚିତ୍ର ସାମ୍ନାକୁ ଆସିଛି ଯେଉଁଠି ଜଣେ ବୟସ୍କ ବ୍ୟକ୍ତି ନିଶ୍ଚିତ ମୃତ୍ୟୁରୁ ବଞ୍ଚି ଯାଇଛନ୍ତି। ସେଣ୍ଟ୍ରାଲ ମୁମ୍ବାଇର ଏହି ଚିତ୍ର ଆସିଛି। ଯେତେବେଳେ ଜଣେ ବୟସ୍କ ବ୍ୟକ୍ତି ଷ୍ଟେସନରେ ରେଳ ଧାରଣା ଅତିକ୍ରମ କରୁଥିଲେ, ଠିକ୍ ସେତେବେଳେ ମାଡ଼ି ଆସିଲା ଏକ ଟ୍ରେନ୍। ରୋଲ୍ ଧାରଣାରେ ଜଣେ ବୟସ୍କ ବ୍ୟକ୍ତି ଯାଉଥିବା ଦେଖି ଟ୍ରେନ୍ ଚାଳକ ଟ୍ରେନ୍କୁ ରୋକିବା ପାଇଁ ବ୍ରେକ୍ ମାରିଥିଲା। ହେଲେ ଟ୍ରେନ୍ କୌଣସି ଛୋଟ ସ୍ଥାନ ନୁହେଁ ଯେ ବ୍ରେକ୍ ମାରି ମାରି ଟ୍ରେନ୍ଟି ଅଟକି ଯିବ। ଟ୍ରେନ୍ଟି ଅଟକିଲା ସତ, କିନ୍ତୁ କିଛି ସମୟ ବିଳମ୍ବରେ। ଆଉ ସେତେବେଳେ ବୃଦ୍ଧ ଜଣକ ସମ୍ପୂର୍ଣ୍ଣ ଭାବରେ ଇଞ୍ଜିନ୍ ଭିତରକୁ ଚାଲି ଯାଇଥିଲେ। ବୃଦ୍ଧ ବ୍ୟକ୍ତିଙ୍କୁ ଉଦ୍ଧାର କରାଗଲା।